ଚିଲଡ୍ରେନ୍ସ ପାର୍କ ପାଇଁ 20 ଲକ୍ଷ ଟଙ୍କା ହେଲା ମଞ୍ଜୁର। ଆଉ ମଞ୍ଜୁରୀ ପରେ ଚିଲଡ୍ରେନ୍ସ ପାର୍କ ପାଇଁ ଜାଗା ଦେଲେ ଚିଲିକା ତହସିଲଦାର। କିନ୍ତୁ ତହସିଲଦାର ସ୍ଥିର କରିଥିବା ଜାଗା ଉପରେ ପାର୍କ ନିର୍ମାଣ ହେଲା ନାହିଁ। ହଁ ଆଜ୍ଞା, ଏ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗାଁରେ। ଅଭିଯୋଗ କ୍ରମେ ଚିଲିକା ତହସିଲଦାରଙ୍କ ଦ୍ୱାରା ନିର୍ଦ୍ଧାରିତ ଜାଗାରେ ଚିଲଡ୍ରେନ୍ସ ପାର୍କ କରିଲେ ନାହିଁ ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ। ସୂଚନା କ୍ରମେ, ବର୍ତ୍ତମାନ ଯେଉଁଠି ଚିଲଡ୍ରେନ୍ସ ପାର୍କ ନିର୍ମାଣ କରାଯାଇଛି, ସେଠାରେ 33 କେଭି ହେଭି ଭୋଲ୍ଟେଜର କରେଣ୍ଟ ଲାଇନ୍ ଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ପିଲାମାନଙ୍କ ପାଇଁ ବିପଜ୍ଜନକ ଅଟେ। ହରିପୁର ଗ୍ରାମବାସୀଙ୍କ ବୟାନ ଅନୁସାରେ, ସମଗ୍ର ଗ୍ରାମ ଏବଂ ତହସିଲଦାର ମହାଶୟଙ୍କ ଦ୍ୱାରା କାର୍ଯ୍ୟ ବନ୍ଦ କଲା ପରେ ବି ଏ ବାବଦରେ କାନ ଟିକେ ବି ଦେଇନଥିଲେ ସରପଞ୍ଚ ମହୋଦୟ। ଏପଟେ ଚିଲିକାର ସୁଯୋଗ୍ୟ ସନ୍ତାନ ଯଥା ଚିଲିକା ବିଧାୟକ ଏବଂ ଆଇନ ମନ୍ତ୍ରୀଙ୍କ ନାଁ ନେଇ ଚିଲିକା ବ୍ଲକର ଅଫିସରମାନଙ୍କୁ ଧମକାଇ ଚିଲଡ୍ରେନ୍ସ ପାର୍କ କାର୍ଯ୍ୟକୁ କରିଚାଲିଛନ୍ତି ସରପଞ୍ଚ ମହୋଦୟା। ତେବେ ସରପଞ୍ଚ ମହୋଦୟା କ'ଣ ଭାବିକି ଇଲେକ୍ଟ୍ରିକ୍ ସବଷ୍ଟେସନ ପାଖ ଜାଗାରେ, ଯେଉଁଠି 33 କେଭି ଭଳି ଅତି ବିପଦପୂର୍ଣ୍ଣ ହାଇ ଭୋଲ୍ଟେଜ୍ କରେଣ୍ଟ ଲାଇନ୍ ଉକ୍ତ ଜାଗା ଉପରେ ଯାଇଛି, ସେଇଠାରେ ହିଁ ପାର୍କ ନିର୍ମାଣ କରୁଛନ୍ତି? ଏହା ପଛରେ ଉଦ୍ଦେଶ୍ୟ କ'ଣ? ତେବେ ଏହି ଘଟଣା ଉପରେ ହରିପୁର ଗ୍ରାମବାସୀ ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଚିଲିକା ବ୍ଲକ ପ୍ରଶାସନକୁ ଅନୁରୋଧ ବି କରିଛନ୍ତି। ସେ ଜାଗା ତ ସମ୍ପୂର୍ଣ୍ଣ ଜାଗା ଭଲ ଜାଗା ନୁହଁ। ରେଲ୍ ଲାଇନ୍ ଅଛି, ବାକି ଇଏ ଅଛି, 11 କେଭିକି ଅଛି। ଆମେ ଯେତେ ମନା କଲୁ, ସେ ମାନିଲେନି। ତାପରେ ସରପଞ୍ଚଙ୍କର ପାୱାର ଅଛି ବୋଲି ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। ଆଉ କ'ଣ ନାହିଁ କି କାହା କଥା କାନିବାର ନାହିଁ, ଆଉ ଜୋର ଜବରଦସ୍ତ ଚଲେଇଛନ୍ତି। ଆଉ ହଁ, ଉପର ଅଫିସରକୁ ଯାଇକି ସମସ୍ତଙ୍କୁ ଜଣେଇକି ସବୁ କାମ ହେଇଥିଲା, କିନ୍ତୁ କାହା କଥା ସେ କାନିବାର ନାହିଁ। ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। ଆଉ ସରକାରଙ୍କୁ ଆମେ ଆଉ କ'ଣ କହିପାରିବୁ? ସରକାର ତ ଆମ କଥା କିଛି ବୁଝିପାରିଲେନି, ଆଉ ଆମେ ଆଉ ସରକାରଙ୍କୁ କ'ଣ କହିବୁ? ତାଙ୍କର ସେ ତ ଜୋର ଜଲମ ଚଲେଇଛନ୍ତି। ତାଙ୍କର ସରକାର ଆସିଲା ବୋଲି ତାଙ୍କର ସେ ଜୋର ଜଲମ ଚଲେଇଛନ୍ତି। କରିବା ପାଇଁ ସରପଞ୍ଚ କେଉଁଠୁ ସରକାରୀ ଲେବୁଲରୁ ସେ ପାର୍କ ପାଇଁ ଅର୍ଡ଼ର ଆଣି ସେ ପାର୍କ କରିବା ସମୟରେ, ଯେତେବେଳେ ପାର୍କ ଆରମ୍ଭ କରାଗଲା, ସେ ତା ପୂର୍ବରୁ ଆମେ ସୋସାଇଟି ପାଇଁ ସେ ଜାଗା ସଂରକ୍ଷିତ ରଖିଥିଲୁ। ଆମେ ଯେହେତୁ ତାଙ୍କୁ ବିରୋଧ, କ'ଣ ଏଇଠି ଜାଗାରେ ହେଉଛି ନା, ଏଇଠି ଚିଲଡ୍ରେନ୍ ପାର୍କ ହେବ ପିଲାମାନଙ୍କ ପାଇଁ। ଆଉ ଚିଲଡ୍ରେନ୍ ପାର୍କ ହେବ ବୋଲି ଯେତେବେଳେ କହିଲେ, ଆମେ ତାଙ୍କୁ ବିରୋଧ କଲୁ। ଆମେ କହିଲୁ, ଯେହେତୁ ଇଏ ହେଉଛି ବିପଦ ସଂକୁଳ ଜାଗା, ଆଉ ଏଠି ଇଏ 11 କେଭି ଯାଇଛି, ଏଇଠି ସବ୍ ଷ୍ଟେସନ୍, ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ୍ ଅଛି, ଏ ଜାଗା ପାର୍କ ପାଇଁ ଉପଯୁକ୍ତ ନୁହଁ। ଏ ସୋସାଇଟି ପାଇଁ ଏ ଜାଗା ଆମେ ସଂରକ୍ଷିତ ରଖାହେଇଛି। ପାର୍କ ଅନ୍ୟ ଜାଗାରେ କରାଯାଉ, ଏ ଜାଗାରେ କରା ନଯାଉ। ସେ ଆମ କଥା ନ ଶୁଣି ଜବରଦସ୍ତ କରିବା ପାଇଁ ଯେତେବେଳେ ପ୍ରସ୍ତୁତି ହେଲେ, ଆମେ ଏ ବାବଦରେ ବିଡ଼ିଓଙ୍କୁ ଜଣେଇଲୁ, ତାପରେ ତହସିଲଦାରଙ୍କୁ ଜଣେଇଲୁ। ଆଉ ଏ ବାବଦରେ ଜଣେଇବା ପରେ ମଧ୍ୟ ମିଡ଼ିଆଙ୍କୁ ଡାକିକି ମଧ୍ୟ ତା ବାବଦରେ ସେମାନଙ୍କ ଆଗରେ ଏ କଥା ସବୁ କହିଲୁ। କହିବା ପରେ ମଧ୍ୟ ସେ କାର୍ଯ୍ୟକାରୀ କିଛି ହେଲା ନାହିଁ। ସେ ଜୋର ଜବରଦସ୍ତି ପାର୍କ କରିବାରେ ଲାଗିଛନ୍ତି। ଆଉ ସେ ଜାଗାରେ ଜନସାଧାରଣ, ହରିପୁର ଗ୍ରାମବାସୀ ମଧ୍ୟ ଇଚ୍ଛା କରୁନାହାନ୍ତି ସେ ଜାଗାରେ ପାର୍କ କରିବା ପାଇଁ। କିନ୍ତୁ ସେ ପାୱାରଫୁଲ୍, ପାୱାର ଅଛି ବୋଲି ତାଙ୍କ ହାତରେ ସେ ଜୋର ଜବରଦସ୍ତି ସେଠି କରିଚାଲିଛନ୍ତି। ବିଡ଼ିଓଙ୍କ କଥା ମଧ୍ୟ, ବିଡ଼ିଓ ମନା କରିଛନ୍ତି। ଇଏ ତହସିଲଦାର ମଧ୍ୟ କହିଛନ୍ତି, ନାଇଁ, ସେ ଜାଗା ତ ବିପଦ ସଂକୁଳ ଜାଗା, ସେ ଜାଗାରେ ହେବ ନାହିଁ। କିନ୍ତୁ ସିଏ କାହା କଥା ନ ଶୁଣି ସେ ଜାଗାରେ କରି ଚାଲିଛନ୍ତି। ଆଉ ଜନସାଧାରଣଙ୍କର କ'ଣ ବା ଶକ୍ତି ଅଛି? ଆମେ ସିନା ପାଟିରେ ଯାହା କହିବୁ, ଆମ ପାଖରେ ତ କୌଣସି ପାୱାର ନାହିଁ ବନ୍ଦ କଲା ଭଳି। ଆମେ କହିଲୁ, ଆମ କଥା ଯେତେବେଳେ ନ ଶୁଣୁଛନ୍ତି, ଆମେ ଆଉ କ'ଣ କରିପାରିବୁ? ହଁ, ଆମ ନାଁରେ, ଆମେ ମଧ୍ୟ ସେ ଜାଗା ଯେତେବେଳେ ବିରୋଧ କଲୁ, ସିଏ ଆମ ନାଁରେ ଏଫଆଇଆର କରିଛନ୍ତି। ଆମେ ମଧ୍ୟ ଥାନାରେ ଯାଇକି ଏ ବିଷୟରେ କହିଥିଲୁ। ଆଉ ଥାନା ବାଲା ଆମ ନାଁରେ 107 କେସ୍, ତିନି ଜଣଙ୍କ ନାଁରେ ମଧ୍ୟ 107 କେସ୍ ବୁକ୍ କରିଛନ୍ତି। ସେ ଜାଗାକୁ ଆମେ ଯିବୁ ନାହିଁ, ତାଙ୍କୁ ମଧ୍ୟ ମନା କରିଥିଲେ, ତେମେ ଯିବ ନାହିଁ। ତାପରେ ବି ସେମାନେ କରି ଚାଲିଛନ୍ତି। ତୁରନ୍ତ ଭାବେ ଏହି କାର୍ଯ୍ୟକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରନ୍ତୁ, ନଚେତ୍ ସରକାରଙ୍କର 20 ଲକ୍ଷ ଟଙ୍କା ପାଣିରେ ପଡ଼ିଯିବ ଆଉ ପାର୍କଟି ମଧ୍ୟ କୌଣସି କାର୍ଯ୍ୟରେ ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।